ମାଡ଼ି ବସିବାର ଖବର ରୁଷ କରିଦେଇଛି ପରମାଣୁ ଆକ୍ରମଣ। ସେଥିପାଇଁ ଲକ୍ଷ ଲକ୍ଷ ହଜାର ହଜାର ଶହ ଶହ ଦଶ ଦଶ ଏକ ଏକ ମଶା ମାଛି ସବୁ ଜଳି ପୋଡ଼ି ପାଉଁଶ ହେଇଗଲେ। ଆମେ ଏକ ଭିଡ଼ିଓଟି ପାଇଛୁ ଯାହାକି ସିଭିଲ ପୋଖରୀ ଭିତରୁ 12 ଦିନ 12 ଘଣ୍ଟା 12 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା ପରେ ଆମର ଏହି ସାଙ୍ଗ ଭିଡ଼ିଓଟି ନେଇକି ଆସିଛନ୍ତି, ଯାହାକି ପୁରା ଭୟାନକ ଦୃଶ୍ୟ। ଆପଣ ମୋତେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବନ୍ଧୁଗଣ, ଆପଣ ମୋତେ ଦେଖିଲେ କିଭଳିଆ ପରିସ୍ଥିତି, କିଭଳିଆ ବମ୍, କିଭଳିଆ ତୋପ, କିଭଳିଆ ସେ ରକେଟ୍, କିଭଳିଆ ଫୁସଫୁସ ବମ୍। ସେ ପୁରା ଛିନଛତ୍ର ଏରିଆ। ନା ଖାଇବାକୁ ଅଛି ତ ନା ପିଇବାକୁ ଅଛି, ନା ପାଣି ମଧ୍ୟ ବି ଅଛି ତ ଖାଲି ଚାରିଆଡ଼େ ଖାଲି ଶବ ହିଁ ଶବ। ସେଥିପାଇଁ ମଶା ଆଉ ମାଛି ସଂଘ ତରଫରୁ ଗୋଟିଏ ଦରଖାସ୍ତ ଦେଇଛନ୍ତି, ଯାହାକି ନାଟୋକୁ ଦେଇଛନ୍ତି। ସେଥିରେ ଲେଖାଯାଇଛି ଆମକୁ ଅସ୍ତ୍ର ସାହାଯ୍ୟ କରନ୍ତୁ, ନହେଲେ ଆମକୁ ମେସିନ୍ ଗନ୍, ତୋପ, ମିସାଇଲ୍, ରକେଟ୍ ମଧ୍ୟ ଦିଅନ୍ତୁ, ଆଉ ଦିଆସିଲି ବାଣ ମଧ୍ୟ ଦିଅନ୍ତୁ। ନାଟୋ ଏଇ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛି ଓ ସେଥିପାଇଁ ସେ ଲଜ୍ଜାର ସହ ବହୁତ ଗର୍ବ ଅନୁଭବ କରି କହୁଛି। ସେଥିପାଇଁ ୟୁରୋପ ମହାଦେଶ ତରଫରୁ ଜରୁରୀକାଳୀନ ବୈଠକ ଡକାଯାଇ ଅଭଦ୍ର ଉପାୟରେ ଅକାଳ ବିୟୋଗରେ ମରିଯାଇଥିବା ମଶା ଓ ମାଛି ପରିବାରଙ୍କୁ ଜଣକ ପିଛା ମାସକ ପାଇଁ 10 ଗ୍ରାମ ଚାଉଳ, ଡାଲି 50 ଗ୍ରାମ ଦିଆଯିବ ବୋଲି ଘୋଷଣା କରାଯାଇଛି। ଆଉ ଗୋଟେ ମଧ୍ୟ ବହୁତ ବଡ଼ ଉପକାର ମିଳିଛି, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆମେରିକା ମାଗଣାରେ ବହୁତ କଠିନ ଆଉ ଜଟିଳ ଉପାୟରେ 2 ଲିଟର ପାଣି ବୋତଲ ସମୁଦ୍ର ଭିତରୁ ଭରି କରି ଆଣିକି ମଶା ମାଛିମାନଙ୍କୁ ଯୋଗାଇ ଦେଇଛି। ମଶାମାନେ ବହୁତ ରାଗିଯାଇ ଆଉ ସେ ବହୁତ ଗର୍ବ ଅନୁଭବ କରି ତାଙ୍କ ସାଥୀମାନେ ମରିଥିବା ସକାଶୁ ସେ ପ୍ରତିଶୋଧର ରାଗରେ ନିଆଁରେ ଜଳୁଛନ୍ତି। ସେଥିପାଇଁ ସେ ବହୁତ କିଛି କରିଛନ୍ତି, ଯାହାକି କହିହେବ ନାହିଁ। ଆପଣ ମଧ୍ୟ ନିଜେ ଦେଖିଲେ ଜାଣିପାରିବେ। ମଶାମାନେ ରାଗିଯାଇକି ସେ ଗୋଟେ ଡାଇଲଗ ମାରୁଛନ୍ତି, ଯାହାକି ଆପଣ ଦେଖିଲେ ମୋତେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। मैं साला झुकेगा नहीं, सब कुछ उखाड़ दूंगा। मौसा समझ के मुझे फ्लावर समझे क्या? मैं फ्लावर नहीं, फायर हूँ मैं।